ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 2008 ଏବଂ 18 ମଧ୍ୟରେ ଅଧ୍ୟାପକ ଏବଂ କର୍ମଚାରୀ ମାନଙ୍କୁ ଅନୁଦାନ ଦାବିରେ ଏ ଆନ୍ଦୋଳନ ଆମେ କରି ଆସିଛୁ। ତେବେ ଆମେ ଗଲା କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଶୋକ ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଥିଲା, 2008ରୁ 18 ଅନୁଦାନ ପାଇଁ ସେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରି ସାରିଛି। ଏବଂ ଏଇ ଯୋଉ ମଧ୍ୟବର୍ତ୍ତୀ ଅବସ୍ଥାରେ ଆମେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଏବଂ ବାବୁ ସିଂଙ୍କ ସହିତ, ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ଆମେ ଆଲୋଚନା ଜାରି ରଖିଛୁ। ଏହିପରି ଅବସ୍ଥାରେ ସରକାର ନିଃଶୁଳ୍କ ଶିକ୍ଷାଦାନ ପାଇଁ ଯୋଉ ମହତ୍ୱାକାଂକ୍ଷୀ ପଦକ୍ଷେପ ଜ୍ଞାନୋଦୟ ଶିକ୍ଷାର ସମୃଦ୍ଧି ଯୋଜନାଟି ଆରମ୍ଭ କରିଛନ୍ତି, ଏହା ଫଳରେ ରାଜ୍ୟର ପ୍ରାୟ 1500ଟି ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି ଏ ମ୍ୟାନେଜମେଣ୍ଟ ଏମ୍ପ୍ଲୟି ମାନଙ୍କ ଠାରେ। କଥା ହେଲା, ପିଲାଙ୍କର ଆଡମିସନ ପଇସାରେ ସିଂହ ଭାଗ ଏଇ ମ୍ୟାନେଜମେଣ୍ଟ ଏମ୍ପ୍ଲୟି ମାନେ ନିଅନ୍ତି ବା ଆମେ ମାନେ ନଉ। ସରକାର ଆମକୁ ଏ ପର୍ଯ୍ୟନ୍ତ କୌଣସି ଦରମା ଦେଇ ନାହାନ୍ତି। କଲେଜରୁ ଆମେ 3000, 5000 ଦରମା ନେଇ ଆମ ଗୁଜୁରାଣ ମେଣ୍ଟାଉଥିଲୁ। ଆଶା ଥିଲା, ଆଶା ଅଛି ମଧ୍ୟ ଯେ ସରକାର ଆମକୁ ଅନୁଦାନ ପ୍ରଦାନ କରିବେ। ତେଣୁ ଏ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଜରୁରୀ ହୋଇ ପଡିଛି 2008ରୁ 18 ଅନୁଦାନ। ଏ କଥା ଆମେ ସରକାରଙ୍କୁ ଚେତେଇ ଦବାକୁ ଚାହୁଁ, କାରଣ ବର୍ତ୍ତମାନ ପିଲାଙ୍କ ଠାରୁ ପଇସା ନିଆଗଲା ନାହିଁ। କଲେଜରେ, କଲେଜ ବର୍ତ୍ତମାନ ଅସମର୍ଥ ଟଙ୍କାଟିଏ ଦେବାକୁ। ଗୁଡିଏ କଲେଜରେ ପ୍ରିନ୍ସିପାଲ ମାନେ କହିଲେଣି ଯେ ଆପଣ ମାନେ ଚାକିରି ଛାଡି ଦିଅନ୍ତୁ। ଗୁଡିଏ କଲେଜରେ ପ୍ରିନ୍ସିପାଲ କହୁଛନ୍ତି, ଦରମା ଦେଇପାରିବୁ ନାହିଁ। ଗୁଡିଏ କଲେଜରେ ପ୍ରିନ୍ସିପାଲ କହୁଛନ୍ତି, ପଇସା ଆସିଲେ ଦେବୁ। କିନ୍ତୁ ପରିଚାଳନା ନିୟମାବଳୀ ମୁତାବକ ଉଚ୍ଚଶିକ୍ଷା ବିଭାଗ ଯୋଉ ମାର୍ଗଦର୍ଶିକା ତିଆରି କରିଛି, ସେଥିରେ ଦେଇଛି ଯେ ଆଡମିସନ ଓଭର ପରେ 10% ଦବ। ତାମାନେ ସେଟା ସେପ୍ଟେମ୍ବର, ଅକ୍ଟୋବରରେ ଦବ। ସେତେବେଳକୁ ଆମେ 4 ମାସର ଦରମା ପାଇନଥିବୁ। ତେବେ ସେ ଦରମା ସମୁଦ୍ରକୁ ଶଙ୍ଖେ ହବ। ଗୋଟିଏ ମାସର ଦରମା, ଆଉ 3 ମାସ ବାକି ପଡିବ। ତା ପରବର୍ତ୍ତୀ ଇନଷ୍ଟଲମେଣ୍ଟ ରହିଛି 15%, ଯୋଉଟା କି ଫେବୃଆରୀ ମାସରେ ଦେବେ। ତେଣୁ ଫେବୃଆରୀ ମାସରେ ଆମେ ଆଉ ଗୋଟେ ମାସର ଦରମା ପାଇବୁ, ଆହୁରି 8 ମାସର ପଇସା ଦରମା ବାକି ରହିବ। ତେଣୁ ଯୋଉ 2-3 ହଜାର ଟଙ୍କାରେ ଆମ ଗୁଜୁରାଣ ମେଣ୍ଟୁଥିଲା, ତାହା ମଧ୍ୟ ଆଉ ହେଇପାରିବ ନାହିଁ। ଏପରି ସ୍ଥଳରେ ଏଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ସୋମବାର ଏବଂ ମଙ୍ଗଳବାର, 20 ତାରିଖ ଏବଂ 21 ତାରିଖ ଦିନ 30 ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ ଏବଂ ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ଏଇଆ ହିଁ ଥିଲା। ସ୍ୱର୍ଣ୍ଣପ୍ରିୟା ପାଣି, ସାଆନ୍ଦା ମହାବିଦ୍ୟାଳୟର ନୃତତ୍ୱ ବିଭାଗର ଅଧ୍ୟାପିକା। କହିବେ ଆମର ସାମ୍ବାଦିକ ସମ୍ମିଳନୀ। ଆମର ମୁଖ୍ୟ ଦାବିଟା ଆଜି କିଛି ନୂଆ କଥା ନୁହେଁ, ଏଇଟା ବହୁତ ଦିନର ଦାବି। ଏ ଦାବି ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ଆଗକୁ ମଧ୍ୟ କରିବା ପାଇଁ ବି ନିଷ୍ପତ୍ତି ନବା ପାଇଁ ଅଣ୍ଟା ବି ଭିଡିଛୁ। କିନ୍ତୁ ସରକାରଙ୍କ ପାଖରେ ଏହା ଆମର ଅପିଲ କରିବୁ ଯେ ଯଥାଶୀଘ୍ର ଏଇ ଦାବିଟାକୁ ଆମର ତାଙ୍କ ତାଙ୍କ ମନକୁ ଆଣି ତାକୁ କେମିତି କଣ ତାର ସମାଧାନ କରିହବ, ସେ ବାଟ କରନ୍ତୁ। ଆଜିର କଥା ଏଇଟା କିଛି କହିହବନି। ବର୍ତ୍ତମାନ ଯୋଉ ଏସଓପି ବାହାରି ଗଲା ପରେ ବିଭିନ୍ନ କଲେଜ ଗୁଡିକରେ ଗୋଟେ କୋକୁଆ ଭୟ ଜାରି ରହିଛି। ତେଣୁ ସେ ସବୁ ଭୟ କିପରି ଭାବରେ ଆମ ମାନଙ୍କ ମନରୁ ଦୂର ହବ, ଆମେ କିପରି ଭାବରେ ଗୋଟେ ସୁସ୍ଥ ମସ୍ତିଷ୍କରେ ଯାଇକି ପିଲାମାନଙ୍କୁ ଶିକ୍ଷାଦାନ କରିବୁ ପାଇଁ ଚାହୁଁଛୁ ଯେ ସେ ସବୁ ଭୟ ଆମ ସମସ୍ତଙ୍କ ଭିତରୁ ଦୂରୀଭୂତ କରନ୍ତୁ। ଏବଂ ଆମର ଯୋଉ ଦାବି ରହୁଛି, ମୁଖ୍ୟ ଦାବି, 8ରୁ 18 ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଆମ ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ଏହା ହିଁ ଆମର ମୁଖ୍ୟ ଦାବି ରହିବ। ରୂପାଲି ପଟ୍ଟନାୟକ, ରଘୁନାଥ ଡିଗ୍ରୀ କଲେଜ ଦେଉଳିର ଇତିହାସ ବିଭାଗର ଅଧ୍ୟାପିକା। ଦାବି ଆମର ବହୁତ ପୁରୁଣା, ବହୁତ ଦିନରୁ, ଦୀର୍ଘ 5 ବର୍ଷ ଧରିକି ଆମେ ଆନ୍ଦୋଳନ କଲୁଣୁ। ସରକାର ପାଖରେ ସେ ଗୋଟିଏ ଦାବି, ବହୁତ ଜଲ୍ଦି 8ରୁ 18 ଅନୁଦାନ ଘୋଷଣା କରନ୍ତୁ।